ଶୁଣନ୍ତୁ, ଏହା କୌଣସି ସଂଯୋଗ ନୁହେଁ ଯେ ଆପଣ ଏହି ଭିଡ଼ିଓକୁ ଦେଖୁଅଛନ୍ତି। ପ୍ରଭୁ ଆଜି ଆପଣଙ୍କୁ ଡାକୁଅଛନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଯୀଶୁ କହୁଅଛନ୍ତି, ଏହି ମେଷଶାଳାରେ ଯେଉଁମାନେ ନାହାନ୍ତି, ମୋର ସେହିପରି ଆହୁରି ଅନେକ ମେଷ ଅଛନ୍ତି। ଏହାର ଅର୍ଥ ହେଉଛି ତାଙ୍କର ପ୍ରେମ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ପାଇଁ ସୀମିତ ନୁହେଁ। ତାଙ୍କର ପ୍ରେମ କୌଣସି ସୀମାରେ ବନ୍ଦ ନୁହେଁ। ସେ ସମସ୍ତଙ୍କୁ ଡାକୁଅଛନ୍ତି। ସେ କହୁଅଛନ୍ତି, ସେମାନେ ମୋର ସ୍ୱର ଶୁଣିବେ। ଏହି ସ୍ୱର କେବଳ ଶବ୍ଦ ନୁହେଁ, ଏହା ସତ୍ୟର ଡାକ, ମୁକ୍ତିର ଡାକ ଏବଂ ନୂଆ ଜୀବନର ଆହ୍ୱାନ। ଏବଂ ଶେଷରେ ସମସ୍ତେ ଏକାଠି ହେବେ। ଗୋଟିଏ ପଲ, ଜଣେ ମାତ୍ର ମହାପାଳକ, ଯିଏ ଆମକୁ ସଠିକ୍ ପଥ ଦେଖାଇବେ। ତେବେ ନିଜ ହୃଦୟକୁ ପଚାରନ୍ତୁ, ଆପଣ ସେହି ପ୍ରେମ ଭରା ସ୍ୱରକୁ ଆଜି ଶୁଣୁଛନ୍ତି କି? କମେଣ୍ଟରେ ଜଣାନ୍ତୁ। ଆମେନ୍।